ଆଜି ଗୋଟିଏ ପବିତ୍ର ଦିନ ସମଗ୍ର ଭାରତବର୍ଷ ପାଇଁ। ଯୋଉ ଲକ୍ଷ୍ୟ ରଖିକି ଆଜିର ଦିନରେ ଆମେ ଆଗକୁ ଚାଲିବାର ଯୋଉ ପ୍ରକ୍ରିୟା ଆରମ୍ଭ କରିଛେ, ଭାରତବର୍ଷକୁ ଏକ ବିକଶିତ, ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ରରେ ପରିଣତ କରିବା, ଓଡ଼ିଶାକୁ ବିକାଶ ଦୃଷ୍ଟିକୋଣରୁ ଏକ ଅନନ୍ୟ ଶିଖରରେ ପହଞ୍ଚେଇବା, ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ବାସ୍ତବରେ ଆଜିର ଦିନ ଆମ ପାଇଁ ଏକ ସଂକଳ୍ପର ଦିନ। ଆଜିର ଦିନ ଆମକୁ ମନେ ପକଉଛି ଯେ ଭାରତର ଏକତା ଆଉ ସାର୍ବଭୌମତ୍ୱକୁ ଏକାଠି ଗୋଟିଏ ସୂତ୍ରରେ ବାନ୍ଧିକି, ଗୋଟିଏ ରଜ୍ଜୁରେ ବାନ୍ଧିକି, ଏକାଠି ଗୋଟିଏ ସମ୍ପର୍କର ସେତୁରେ ବାନ୍ଧିକି ଦେଶକୁ ଆଗକୁ ନବା ପାଇଁ ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଏକ, ଆମ ଭିତରେ କୌଣସି ବିଭେଦ ନାହିଁ। ଏବଂ ଦେଶ ଶାନ୍ତି, ସମୃଦ୍ଧି, ଧର୍ମ ନିରପେକ୍ଷତା ଏ ସବୁ ଦିଗକୁ ଆଖି ଆଗରେ ରଖି ଆଗକୁ ଯିବା ପ୍ରକ୍ରିୟା ଆରମ୍ଭ କରିଛି। ଆଜି ମୋର ସୌଭାଗ୍ୟ ଯେ ଯାଜପୁର ମାଟିକୁ, ଏ ପବିତ୍ର ମାଟି, ଐତିହ୍ୟ ଭରା ମାଟିକୁ ମତେ ଆସିବାକୁ ସୁଯୋଗ ମିଳିଲା। ଏବଂ ଯାଜପୁର ମାଟି ସମଗ୍ର ଓଡ଼ିଶାରେ ଯୋଉ ସମ୍ଭାବନା ଥିବା ମାଟି ଯୋଉ ଥାଏ, ଆଜି ଯାଜପୁର ମାଟି ନିଶ୍ଚିତ ଭାବରେ ଏକ ସମ୍ଭାବନାର ଅଞ୍ଚଳ। ଯାଜପୁର ମାଟି ପ୍ରଦେଶକୁ ସମୃଦ୍ଧ କରାଇବାର ଯୋଉ ରାସ୍ତା, ସେଥିରେ ନିଶ୍ଚିତ ଭାବରେ ଏକ ଅଗ୍ରଣୀ ଭୂମିକା ଆଗକୁ ବି ନବ। ଏବଂ ମୋର ସମସ୍ତଙ୍କୁ, ଏ ମାଟିର, ଏ ଐତିହ୍ୟ ଭରା ମାଟିର ସମସ୍ତଙ୍କୁ ମୋର ଅନୁରୋଧ ଯେ ଆସନ୍ତୁ ସମସ୍ତେ ଏକାଠି ହବା, ଆଜିର ପବିତ୍ର ଦିନରେ ସଂକଳ୍ପ ନବା ଓଡ଼ିଶା ପ୍ରଦେଶକୁ ବିକଶିତ ଓଡ଼ିଶା ଭାବରେ ନିର୍ମାଣ କରିବା ପାଇଁ ଏବଂ ଭାରତବର୍ଷକୁ ସମଗ୍ର ଭାବରେ ଏକ ବିଶ୍ୱଗୁରୁର ସ୍ଥାନରେ ନେଇକି ବସେଇବା ପାଇଁ ଯାହା ଯାହା ଆବଶ୍ୟକତା ସେ କଥାକୁ ଏକାଠି ମିଳିମିଶିକି କରିବା।